ଏପଟକୁ କେନ୍ଦ୍ର ପଡ଼ିନି ଏ ଭାଇ ପାଣି ଭଲ ପାଣି ଅଛି ଲୋକ ତ ପଡିଥିବେ ପାଣିରେ କିଛି ସୀମା ତୁ ପ୍ଲସ ଟୁ ପରେ କଣ କରିବୁ ବିଏସସି ନର୍ସିଂ ଆଉ ତୁ ଏମଆରଟି ତୁ ବିଏସସି ଅପ୍ଟୋମେଟ୍ରି ତୁ କଣ କରିବୁ ବିଏସସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସସି ଇନ୍ ଇଏମଟି ତୁ ବିଏସସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି ଆଉ ତୁ ବିଏସସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି ଆଚ୍ଛା ରୋଜି ତୁ କଣ ପଢିବୁ ମୁଁ ତ ବିପିଟି ପଢିବି ଆଚ୍ଛା ଆମେ କୋଉଠି ପଢିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା